ଇଲେକ୍ସନ ସରିଗଲା, ପଞ୍ଚାୟତ ଇଲେକ୍ସନ ସରିଗଲା। ମାନେ ମୁଁ ସେଇ ଇଲେକ୍ସନରୁ ଗୋଟେ କଥା କହୁଛି ଆଜ୍ଞା, ମଣିଷ ଯାହାକୁ ଭୋଟ ଦିଏ, ମଣିଷ ଯାହାକୁ ବାଛେ, ମଣିଷ ଯାହାକୁ ନିର୍ବାଚନ କରେ, ସେମାନେ ବସନ୍ତି ରାଜଗାଦିରେ। ହଁ କି ନାହିଁ? ସେମାନେ ବସନ୍ତି ରାଜଗାଦିରେ, ଶାସନ କ୍ଷମତା ଡୋରିକି ହାତରେ ଧରନ୍ତି। ମଣିଷ ଯାହାକୁ ବାଛେ, ନିର୍ବାଚନ କରେ, ସିଏ ବସନ୍ତି ଶାସନ ଗାଦିରେ। ଈଶ୍ୱର ଯାହାକୁ ବାଛନ୍ତି, ସେମାନେ ବସନ୍ତି ସତସଙ୍ଗରେ। ହରି ହରି ବୋଲ। ତେଣୁ ଏଇଟା ଛୋଟିଆ କଥା ନୁହେଁ। ସତସଙ୍ଗକୁ ଆସିବା, ଠିକ ସମୟରେ ପହଞ୍ଚିବା, ଏଇଟା ସମସ୍ତଙ୍କ ଦ୍ୱାରା ହେଇପାରିବ ନାହିଁ। ବୁଝିପାରୁଛନ୍ତି ନା କଥା? ତେବେ ସତସଙ୍ଗରେ ବସି ଅଲଗା ଆଡ଼କୁ ମୋଟେ ନଜର ଦେବେନି। ରାସ୍ତାରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଯାଉଥିବ, ହଜାରେ ଲମ୍ପଟ ପୁରୁଷ ତାକୁ ଚାହିଁବେ। ହଁ କି ନାହିଁ ଭାଇ? ଆ କଳିଯୁଗ, ନିଜ ସ୍ତ୍ରୀ ଥାଇକିରି ବି ଚାହିଁବେ ମ। ହଜାରେ ଲମ୍ପଟ ପୁରୁଷ ଗୋଟେ ସୁନ୍ଦରୀ ସ୍ତ୍ରୀକି ଚାହିଁବେ, କିନ୍ତୁ ସେ ସୁନ୍ଦରୀ ସ୍ତ୍ରୀକୁ କୁଳବଧୂର ମର୍ଯ୍ୟାଦା କିଏ ଦେଇପାରିବେ? କୁଳବଧୂର ମର୍ଯ୍ୟାଦା କିଏ ଦେଇପାରିବେ? ଲମ୍ପଟ ପୁରୁଷ ନାରୀକୁ ଚାହିଁଲେ ବି କୁଳବଧୂର ମର୍ଯ୍ୟାଦା ଦେଇପାରିବେ? ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ରାସ୍ତାରେ ଚାହୁଁଥିବା ସ୍ତ୍ରୀକୁ କ'ଣ ନୋମିନି ରଖିପାରିବେ? କୁହନ୍ତୁ ନା। ତେବେ ନାରୀକୁ କୁଳବଧୂର ମର୍ଯ୍ୟାଦା କିଏ ଦେବ? ତା ସ୍ୱାମୀଟା ଡେଙ୍ଗା ନ ହେଇକିରି ଗେଡ଼ା ହେଇଥାଉ, ସୁନ୍ଦର ନ ହେଇ ଅସୁନ୍ଦର ହେଇଥାଉ, ଗୋରା ନ ହେଇକିରି କଳା ହେଇଥାଉ, କୋଟିପତି ନ ହେଇ ଦିନ ମଜୁରିଆ ହେଇଥାଉ, ସୁନ୍ଦର ନ ହେଇ ଅସୁନ୍ଦର ହେଇଥାଉ, ସୁସ୍ଥ ନ ହେଇକି ରୋଗଣା ହେଇଥାଉ, ନାରୀକୁ କୁଳବଧୂର ମର୍ଯ୍ୟାଦା ଦେବ କେବଳ ତାର ହାତ ଧରିଥିବା ସ୍ୱାମୀ। ହରି ହରି ବୋଲ। ସେଇଥିପାଇଁ କବି ଲେଖି ଦେଇଥିଲେ ନା, ଲୋମିତଣୀ ଚାହୁଁଥିଲେ ସହସ୍ର ଲମ୍ପଟ, ଲୋମିତଣୀ ଚାହୁଁଥିଲେ ସହସ୍ର ଲମ୍ପଟ, ସ୍ୱାମୀ ବିନା ବିନା ଦେବ କିଏ କୁଳବଧୂ ଟେକଲୋ ମିତଣୀ ଚାହୁଁଥିଲେ ସହସ୍ର ଲମ୍ପଟ, ଲୋମିତଣୀ ଚାହୁଁଥିଲେ ସହସ୍ର ଲମ୍ପଟ। କହିଲେ, ହଜାରେ ଲମ୍ପଟ ପୁରୁଷ ଚାହିଁଲେ ବି ନାରୀକୁ କୁଳବଧୂର ମର୍ଯ୍ୟାଦା ଦେଇପାରିବେନି। ଦବ କିଏ? କେବଳ ତା ସ୍ୱାମୀ। ବୁଝିପାରୁଛନ୍ତି କଥା? ଜଗତ ଯାକର ସ୍ୱାମୀ କିଏ? ଜଗତ ଯାକର ସ୍ୱାମୀ ହଉଛନ୍ତି ଈଶ୍ୱର। ବୁଝିପାରୁଛନ୍ତି କଥା? ଜଗତ ଯାକର ସ୍ୱାମୀ ହଉଛନ୍ତି ଏକ ପରମାତ୍ମା। ତେଣୁ ତାଙ୍କ କଥା ଶୁଣିବା ପାଇଁ ତାଙ୍କ ଆସରରେ ଯେତେବେଳେ ବସିଥିବ, ଆପଣା ଆପଣା ଭିତରେ କଥା ହବ ନାହିଁ। ବୁଝିପାରିଲ ନା? ଏଇଟା ସୃଷ୍ଟିର ନିୟମ, ସତସଙ୍ଗର ବିଧାନ। ଏ ବିଧାନକୁ ଯିଏ ପାଳିବ ଭଲ କଥା, ନ ମାନିଲେ ନାହିଁ। ଚନ୍ଦ୍ରଙ୍କର କିରଣ ପୋଖରୀ ଜଳରେ ପଡ଼ିବ। ପୋଖରୀ ଜଳ ଯଦି ସ୍ଥିର ଥିବ, ଚନ୍ଦ୍ର ଦେଖାଯିବେ ଥାଳିଟିଏ ପରି ଗୋଲ। ଯଦି ଆପଣା ଆପଣା ଭିତରେ କଥା ହେଇକିରି, ମାନେ ପବନରେ ଯଦି ପାଣି ହଲୁଥିବ, ଚନ୍ଦ୍ର କେମିତି ଦେଖାଯିବେ? କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର ବିଭିନ୍ନ ପ୍ରକାର ଆକାର ପ୍ରକାର ହେଇଯିବେ। ହଁ କି ନାହିଁ? ତେଣୁ ମନ ଧ୍ୟାନ ଦେଇ ମନକୁ ସ୍ଥିର କରି ମୋ କଥା ଶୁଣିବେ।